ସର୍ବଭାରତୀୟ ସ୍ତରରେ 10 କୋଟି ଶ୍ରମିକ ସଂଗଠନ ଦ୍ୱାରା ଆଜି 24 ଘଣ୍ଟିଆ ବନ୍ଦ ପାଳନ ଡାକରା ଦିଆଯାଇଥିବା ବେଳେ ବନ୍ଦର ନଗରୀ ପାରାଦୀପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସରକାରୀ କ୍ଷେତ୍ରରେ ଘରୋଇକରଣ ନୀତି, ନୂତନ କୃଷକ ଆଇନକୁ ବିରୋଧ କରି ବିଭିନ୍ନ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦରେ ସାମିଲ ରହିଥିବା ବିଭିନ୍ନ ସଂଗଠନ ପକ୍ଷରୁ ଫାଟକ, 18 ବାଙ୍କି, ଦୋଛକି, IOCL ସହ ବିଭିନ୍ନ ସ୍ଥାନମାନଙ୍କରେ ରାସ୍ତା ଅବରୋଧ କରିବା ଦେଖିବାକୁ ମିଳିଛି। ଏହି ଆନ୍ଦୋଳନକୁ କଂଗ୍ରେସ ଦଳର ସମର୍ଥନ ରହିଥିବା ବେଳେ ସ୍ଥାନୀୟ କଂଗ୍ରେସ ଦଳୀୟ ନେତା ବାପି ସରଖଲେ, ଶ୍ରମିକ ନେତା କିଶୋର ମହାପାତ୍ର, ଉଲ୍ଲାସ ସ୍ୱାଇଁ ପ୍ରମୁଖ ଏହି ବନ୍ଦକୁ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହି ବନ୍ଦ ପାଳନ ଫଳରେ ପାରାଦୀପ ବନ୍ଦର ସମେତ ଅନେକ କମ୍ପାନୀର ଅନେକାଂଶରେ କାର୍ଯ୍ୟ ଠପ୍ ହେବା ସହ ସହରରେ ଯାତାୟାତର ଅସୁବିଧା ସୃଷ୍ଟି ହୋଇଛି। ବନ୍ଦ ପାଳନକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣା ନୀତି ପାଇଁ ଆଜି ଅଲ୍ ଇଣ୍ଡିଆ ଫେଡେରେସନ୍ ତରଫରୁ ଅଲ୍ ଇଣ୍ଡିଆ ବନ୍ଦ ଡାକରା ଦିଆଯାଇଛି ଏବଂ ପାରାଦୀପ ଶିଳ୍ପାୟନରେ 10ଟି ଟ୍ରେଡ୍ ୟୁନିୟନ୍ ମିଶିକରି ଆଜି ବନ୍ଦ ଡାକରା ଦେଇଛନ୍ତି ଏବଂ ପାରାଦୀପ ଶିଳ୍ପାୟନକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରାଯାଇଛି। ପାରାଦୀପ ବନ୍ଦର ମଧ୍ୟ ବନ୍ଦ ହୋଇକି ରହିଛି। ଶ୍ରମିକଙ୍କର ଯେଉଁ ନ୍ୟାଯ୍ୟ ଦାବି, ଶ୍ରମିକମାନଙ୍କୁ ଯେଉଁ ଭାବରେ ନିର୍ଯାତନା ଦେବା ପାଇଁ କେନ୍ଦ୍ର ସରକାର ନୀତି ଆଣୁଛନ୍ତି, ତା ବିରୁଦ୍ଧରେ ଇଏ ଆନ୍ଦୋଳନ ଏବଂ ସବୁ ଶ୍ରମିକ ଭାଇମାନେ ଏକାଠି ହୋଇଛନ୍ତି, ସବୁ ଟ୍ରେଡ୍ ୟୁନିୟନ୍ ଏକାଠି ହୋଇଛନ୍ତି ଫେଡେରେସନ୍ ଡାକରାରେ। ଆଜି ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ରେ ପାରାଦୀପ ଶିଳ୍ପାୟନକୁ ବନ୍ଦ କରାଯାଇଛି।